ମୋ ଛାତିରେ କାନ ଡେରି ଥରେ ଶୁଣି ଯା ସ୍ପନ୍ଦନ ଚାଲୁଛି ତୋ ନାଁରେ ମୋର। ବିଧାତା ଉପରୁ ଗଢ଼ିଛି ଯୋଡ଼ିକୁ। ମୋର ପାଖାପାଖି 350ରୁ ଅଧିକ ମ୍ୟୁଜିକ୍ ଭିଡ଼ିଓଜ୍ କରିଛି, ଯେଉଁଥିରେ ଆକ୍ଟିଂ, ଡିରେକ୍ସନ୍, ଏଡ଼ିଟିଂ ପ୍ରାୟତଃ ସବୁ କରେ। କିନ୍ତୁ କେତେଟା ମ୍ୟୁଜିକ୍ ଭିଡ଼ିଓ ମାନେ ହୃଦୟକୁ ଛୁଏଁ। ସ୍ୟାଡ଼୍ ସଙ୍ଗ୍ ବି କିଛି ଅଛି, ରୋମାଣ୍ଟିକ୍ କିଛି ଅଛି। ଗୋଟେ ତୁ ଏମିତିକା ସାରି ଗୋଟେ ମ୍ୟୁଜିକ୍ ଭିଡ଼ିଓ ଥିଲା, ଯେଉଁଟାକି ବହୁତ ପୁରୁଣା, ଟିକ୍ଟକ୍ ସମୟରେ ବହୁତ ଭାଇରାଲ୍ ଗୀତ ଥିଲା, ଆଉ ସେଇଟା ବି ବହୁତ ଭାଇରାଲ୍ ହେଇଥିଲା। ତାପରେ ସୁନା କଣ୍ଢେଇ ଗୋଟେ ସ୍ୟାଡ଼୍ ସଙ୍ଗ୍ ଥିଲା, ଆପଣମାନେ ଜାଣିଥିବେ, ଯେଉଁ ବାବୁ ଭାଇ ପ୍ରଡକ୍ସନ୍ରେ ଉଦିତ ଅନଟ୍ୟାଲେଣ୍ଟେଡ୍ ଆକ୍ଟିଂ କରିଥିଲେ ପ୍ରଥମ ଥର ପାଇଁ। ମାନେ ଜିତୁ ଭାଇ, ଏସ୍ ଜିତୁ, ଯିଏ ଓଡ଼ିଶାରେ ବର୍ତ୍ତମାନ ହଇଚଇ ସୃଷ୍ଟି କରିଥିବା ସିଙ୍ଗର, ସେ ଗାଇଛନ୍ତି ସେ ଗୀତଟିକୁ। ଆଉ ସେଇଟା ବି ବହୁତ ଲୋକମାନଙ୍କ ପାଖରେ ପହଞ୍ଚି ପାରିଥିଲା। ତା ଛଡ଼ା ବହୁତ ଗୀତ ବି ଅଛି। ଜନି ତ ଶିଶୁ କଳାକାର ଭାବରେ ଆକ୍ଟିଂ କରିଛି, ବହୁତ ସାରା ମଞ୍ଚ ନାଟକରେ ଅଭିନୟ କରିଛି, ଥିଏଟର ନାଟକ କରିଛି, ଗୁଡ଼ାଏ ସର୍ଟ ମୁଭି, ମ୍ୟୁଜିକ୍ ଭିଡ଼ିଓଜ୍ ବହୁତ, ମାନେ ତା'ର ଲିମିଟ୍ ନାହିଁ। ଏତେ ବି ମୁଁ ଲିଷ୍ଟ ବି ରଖିନି କେତେ କାମ କରିଛି, କିନ୍ତୁ ପାଖାପାଖି 350ରୁ ଅଧିକ ମ୍ୟୁଜିକ୍ ଭିଡ଼ିଓଜ୍ ହେଇଛି। ଏବେ ବର୍ତ୍ତମାନ ଅଛି ଗୋଟେ ରିସେଣ୍ଟ ଗୋଟେ ମ୍ୟୁଜିକ୍ ଭିଡ଼ିଓ ଏବେ ରିଲିଜ୍ ହେଇଛି, ମା ଉପରେ ଆଧାରିତ, ମା ଫେରିଆ, ଯେଉଁଟାକି ଲୋକମାନଙ୍କ ପାଖରେ ଅଲରେଡ଼ି ପହଞ୍ଚି ସାରିଲାଣି। ସବୁ ଯାତ୍ରା ଷ୍ଟେଜ୍ରେ ବି ବାଜୁଛି ଏବେ। ଆଉ ତା'ର ଷ୍ଟୁଡ଼ିଓ ଭର୍ସନ୍ ପାଖାପାଖି 5 ମିଲିୟନ୍ରୁ ଅଧିକ କ୍ରସ୍ କଲାଣି, ଭିଜୁଆଲ୍ ବି 1.5 ମିଲିୟନ୍ ପାଖାପାଖି ପହଞ୍ଚିଲାଣି। ଆଉ ସେଇଟା ବି ଲୋକମାନଙ୍କ ପାଖରେ ବହୁତ ମାତ୍ରାରେ ପହଞ୍ଚି ପାରିଛି।